କ'ଣ କହିବି, କାହିଁକି ଯେ ଏମିତି ଦୁର୍ଘଟଣା ସବୁ ଘଟୁଛି ମୁଁ ବି ଜାଣିପାରୁନି। ପିଣ୍ଟୁ ସହିତ ମୁଁ ବହୁତ ଚଳଚ୍ଚିତ୍ରରେ ଅଭିନୟ କରିଛି। ମୁଁ ସେଟ୍କୁ ଗଲେ ହରିଓମ୍ ନମଃ ଶିବାୟ କହିବି, ପିଣ୍ଟୁ ବି ଆସ୍ତେ ଆସ୍ତେ ଶିଖିଗଲା, ମୋତେ ଦେଖିଲେ ହରିଓମ୍ ନମଃ ଶିବାୟ ବୋଲି କୁହେ। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ହେଉଥିଲା। ବଲାଙ୍ଗୀର ଆମେ ସୁଟିଂ କରୁଥିଲୁ 8 ଦିନ, ଗୋଟେ ରୁମ୍ରେ 2 ଭାଇ ରହୁଥିଲୁ। ସେ ରାଣ୍ଡିପୁ ଅନ୍ତା ଦୂରଦର୍ଶନରେ ପାଇଁ ତିଆରି ହେଇଥିଲା। ମୁଁ ତ ଡାଇରେକ୍ଟରଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଆମେ ଏତେ ବାଟ କାହିଁକି ଯିବା, କଟକ ଭୁବନେଶ୍ୱର ନକରି? ନା ନାଇଁ, କଟକ ଭୁବନେଶ୍ୱରରେ ମୋର ଯାହା ଯାହା ସିନ୍ ସିକ୍ୱେନ୍ସ ପାଇଁ ଦରକାର ଏଠି ମିଳିବନି, ବଲାଙ୍ଗୀରରେ ମୋର ଲୋକ ଅଛନ୍ତି ସବୁ ମିଳିବ। ଯଦି ନ ଦେଖିଛନ୍ତି ଦେଖନ୍ତୁ ରାଣ୍ଡିପୁ ଅନ୍ତାରେ କି ରୋଲ୍ ସେ କରିଛି। ମୁଁ ଅବଧାନ ହେଇଥିଲି, ସେ ଦୁଷ୍ଟ ପିଲାଟା ହେଇଥିଲା, ବାଟ ବନଉଥିଲା, ମାଡ଼ ଖାଉଥିଲା। ସେ ଗାଁରେ ବନ୍ୟା ପଶି ଆସିଛି, ସେ ସିନ୍ ଦୌଡ଼ି ପାଣିକି ଅଟକଉଛି, ପାଣି ଅଟକୁ ନେଇ ପୁଣି ପଟା ଯୋଡ଼ୁଛି, ଓ ମାର୍ଭେଲସ୍ ଆକ୍ଟିଂ। ତା ଛଡ଼ା ଷଷ୍ଠରୁ ନଷ୍ଟ, ଏବେ ଶେଷରେ ଆମେ ସିନେମା କରୁଥିଲୁ ରୁଦ୍ରାଣୀ, ବବି ମିଶ୍ର, ପିଣ୍ଟୁ, ମୁଁ, ଆମେ ସବୁ ଥିଲୁ। ସୁଟିଂ ସେଟ୍ରେ ମସ୍ତି ଯେମିତି କରୁ, ସିନ୍ ସିକ୍ୱେନ୍ସ ଥିଲାବେଳେ ମଧ୍ୟ ଆମେ ସେଇଭଳି ସିରିୟସ୍ ହଉ। ପିଣ୍ଟୁ ଜଣେ ଉନ୍ନତମାନର କଳାକାର କହିଲେ ଭୁଲ ହେବ ନାହିଁ, ଯେକୌଣସି ଚରିତ୍ର ତାକୁ ଦିଅନ୍ତୁ ସେ ସିନ୍ସିୟରଲି ସିରିୟସ୍ଲି ତାକୁ କରେ। ଓଡ଼ିଶାର ଘରେ ଘରେ ପିଣ୍ଟୁ ନନ୍ଦା ପରିଚିତ, କିନ୍ତୁ କ'ଣ କରାଯିବ, ଏ 46-47 ବର୍ଷ ବୟସରେ ସେ ପଳେଇଲା, ମୋତେ 62-66 ହେଲାଣି, କିଛି କହିବାର ନାହିଁ, ଆଉ କ'ଣ କରିବା କୁହ। ଜନ୍ମ ମୃତ୍ୟୁ ଆମ ହାତରେ ନାହିଁ, ସେ ଉପରବାଲା ହାତରେ ଅଛି, ସିଏ ସବୁ କରାଉଛି। କ'ଣ କେମିତି ହେଲା, କେତେବେଳେ କିଏ ଯିବ, କେଉଁଠି ଯିବ, କେମିତି ଯିବ, କେହି କହିପାରିବେନି। ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଘୋର ଅଭିଶାପ କହିଲେ ଭୁଲ ହେବ ନାହିଁ, ଦୁଃଖ ଲାଗୁଛି। ଆଗେ ସାମ୍ନାରେ ଅଜିତ ଦାସ, ବିଜୟ ମହାନ୍ତି, ମିହିର ଦାସ, ପିଣ୍ଟୁ ନନ୍ଦ, ରବି ମିଶ୍ର, ଗୋଟିଏ ପରେ ଗୋଟିଏ ସେ ଅନିତା ଦାସ ଚାଲିଯାଉଛନ୍ତି। ମୁଁ ଏମାନଙ୍କ ସହିତ ଅଭିନୟ କରିଛି, ବହୁ ଚଳଚ୍ଚିତ୍ର ଅଭିନୟ କରିଛି, ମୋତେ ମୋତେ ଭଲ ପାଆନ୍ତି, ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ମାଳଟା ଗୋଟିଏ ଗରମ କରି ରଖେ, ମୁଁ ଟିକିଏ ମଜାଳିଆ ଲୋକ, ମିଶିଯାଏ ସମସ୍ତଙ୍କ ସାଙ୍ଗରେ। ଏ ରିସେଣ୍ଟଲି କୋରାପୁଟ ମୁଁ ପରଦିନ ଫେରିଛି, ପ୍ରଥା ସିନେମା ସୁଟିଂରେ ଯାଇଥିଲି, ଯଦି ବିକାଶ ଭାଇ ଥିଲେ, ବବି ମିଶ୍ର ଥିଲା, ମୁଁ ଥିଲି, ଟିଲୁ ଭାଇ ଥିଲା, ରବି ମିଶ୍ର ଥିଲେ ପୁରୀର। ଆମର ସେ ପିଣ୍ଟୁ ନନ୍ଦ ବିଷୟରେ ପ୍ରତ୍ୟେକ ଦିନ ଡିସ୍କସନ୍ ହେବ, ପ୍ରତ୍ୟେକ ଦିନ। ଆରେ ବବି ହାଇଦ୍ରାବାଦ ଗଲାଣି ନାହିଁ, ତାହେଲେ ଯିବ ଭଲ ମନ୍ଦ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ପିଣ୍ଟୁ ନନ୍ଦରେ ପଡ଼ିବ। ଆଜି ସକାଳୁ ଖବର ପାଇ ବଡ଼ ଦୁଃଖିତ, ଷଷ୍ଠରୁ ନଷ୍ଟ ସିନେମା ସୁଟିଂ ବେଳେ ମଧ୍ୟ ରାକ୍ଷୀ ମ୍ୟାଡ଼ାମ୍ ଥାଆନ୍ତି, ମୁଁ ଥାଏ, ଡିସ୍କୋ ଥାଏ, ପିଣ୍ଟୁ ଥାଏ, ସବୁ ଥାଉ, ମଜା ମଜଲିସ୍ ସବୁ ହେଇଛି, ଅଭିନୟ କରିଛୁ, ସବୁ କରିଛୁ, ଏକାଠି ବସିଛୁ, ଏକାଠି ଖାଇଛୁ, ଆଉ କ'ଣ କରିବି, ସାନ ଭାଇଟା ଚାଲିଗଲା, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କିନ୍ତୁ ଆମ ହାତରେ ତ କିଛି ନାହିଁ, ସବୁ ସେ ଉପରବାଲା ହାତରେ, ଯିଏ ନିଜେ କରାଉଛି, ଗାଁକୁ କେତେବେଳେ ନେବ, କେଉଁଠି ନେବ, ସେଇ ଜାଣିଛି। ହଉ ଭଗବାନ, ମିଣ୍ଟୁ ବଡ଼ ଭାଇମାନଙ୍କୁ ଛାଡ଼ି ଚାଲିଗଲୁ, ଆଉ କ'ଣ କରିବା, ମହାତ୍ମାର ସଦ୍ଗତି ପାଇଁ ମୁଁ ମୋ ଗ୍ରାମଦେବୀ ମା ଜାଞ୍ଜିର ମଙ୍ଗଳାଙ୍କ ପାଖରେ ବିନମ୍ର ନିବେଦନ କରୁଛି, ଏ ଭଗବାନ ରକ୍ଷା କର, ରକ୍ଷା କର।